ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଥାନା ସଦର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମ ପଞ୍ଚାୟତରେ ଉତ୍କଟ ପାଣି ସମସ୍ୟା ଦେଖାଦେଇଛି। ଏଥିପାଇଁ ଗାଁ ଲୋକମାନେ ପୋଖରୀର ପାଣି ପାଇଁ ନିର୍ଭର ହେଉଛନ୍ତି। ବିଭିନ୍ନ ସମୟରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନାହିଁ। ଏଥିପ୍ରତି ଗ୍ରାମବାସୀମାନେ ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଏହାର ସମାଧାନ ପାଇଁ ଦାବି ହେଉଛି। ଢେଙ୍କାନାଳରୁ ବାବୁ ଖାଙ୍କ ରିପୋର୍ଟ, ସମୟ ଲାଇଭ।